ଓଡ଼ିଶାର ପୂର୍ବତନ ନିର୍ବାଚନ କମିଶନର ଏବଂ ତାଙ୍କ ପୁଅଙ୍କ ନାମରେ ମହାଅଭିଯୋଗ ଆଣିଲେ ଅସହାୟ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଜାମପାଲି ପଞ୍ଚାୟତ ଅଧୀନସ୍ଥ କୁକୁଡ଼ା ଗ୍ରାମରେ ଢମ୍ପୋଷ ଅଞ୍ଚଳର କିଛି ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କର ବହୁମୂଲ୍ୟ ଜମିକୁ ଶାଗମାଛ ଦରରେ ଲିଜ୍ ଆକାରରେ ନେଇ ସେଠାରେ ବର୍ଷକୁ ତିନି ଥର ଚାଷ କଲେ ଗ୍ରାମବାସିନ୍ଦା ଲାଭବାନ ହେବେ ବୋଲି ପ୍ରଲୋଭିତ କରିଥିଲେ। ପୁଣି ମକା ଚାଷ କରି ସେହି ଖାଦ୍ୟକୁ ଗାଈଗୋରୁକୁ ଖାଇବାକୁ ଦେଲେ ଭଲ ଦୁଗ୍ଧ ଉତ୍ପାଦନ ହେବ ବୋଲି ସେଠାରେ ଏକ ଡାଏରୀ ଫାର୍ମ ମଧ୍ୟ କରିଥିଲେ। ପୁଣି ସେହି ଜମିକୁ ବିଭିନ୍ନ ବ୍ୟାଙ୍କକୁ ଦେଖାଇ ଚାଷୀଙ୍କ ନାମରେ ଋଣ ମଧ୍ୟ ଉଠାଇଥିଲେ। ପରବର୍ତ୍ତୀ ସମୟରେ ଜେମ୍ସ ନାମକ ଚାଷୀଙ୍କ ଜମିରେ ଏକ ଦୁଗ୍ଧ ଫାର୍ମ କରିଥିଲେ। ମାତ୍ର ଜେମ୍ସକୁ ଚୁକ୍ତି ମୁତାବକ ପଇସା ନ ମିଳିବାରୁ ସେ ଉକ୍ତ ଫାର୍ମ ନିର୍ମାଣକୁ ସ୍ଥଗିତ କରିଥିଲେ। ଏନେଇ ଉଭୟ ପକ୍ଷରୁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସିନ୍ଦା ଅଭିଯୋଗ କରିଛନ୍ତି ସେମାନଙ୍କ ଜମିରେ ଅନୈତିକ ଉପାୟରେ ଗାତ ଏବଂ ବୋରୱେଲ ଭୂତଳ ଜନ ନିଷ୍କାସନ ଅର୍ଦ୍ଧ ଅବସ୍ଥାରେ କରି ଛାଡ଼ି ଦେଇଛନ୍ତି। ହେଉଛି ପ୍ରଭା ମାଝୀ, ଗ୍ରାମ ହେଉଛି ଡମ୍ପୁସ। ଆମେ ଆଦିବାସୀ ଲୋକ, ଆମର ଗାଁରେ 100 ଏକର ଜମି ଦୀପକିଣ୍ଡ ଆସିଲେ ଡ୍ରିପ୍ ବଣାଇବା କହିଲେ 2017 ମସିହାରେ, ଆଉ ଡ୍ରିପ୍ ଏବେ ଯାଏ ହେଇନି, ଆଉ ଗୋଟେ ବର୍ଷରେ ତିନି ଥର ଚାଷ ହେବ କହିକି ଲୋଭ ଦେଖାଇଲେ ଆମକୁ, ଆଉ ଏବେ ଯାଏ ଡ୍ରିପ୍ ହେଇନି। 40 ଜଣ ସେଇଠି ମେମ୍ବର ଅଛୁ, ଏବେ ଯାଏ କିଛି ଡ୍ରିପ୍ର କିଛି ହେଇନି। ଗାଢା ସବୁ ଖୋଲି ଦେଇଛନ୍ତି ଜମି ସବୁରେ, ଆଉ ବୋରିଂ ଖୋଲିଛନ୍ତି, ସେଇଟା ବୋରିଂ ବି ଏବେ ମଟର ବସେଇ ନାହାନ୍ତି। ହେଲେ ଆମେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ କି ଆମକୁ ଆଦିବାସୀ ଲୋକଙ୍କୁ ନ୍ୟାୟ ଦରକାର। ପୁଅ ଦୀପକ କିଣ୍ଡ ଆଉ ଲଲିତ ଲାକଡ଼ା ଆଉ ବିମଲ ଲାକଡ଼ା ଏମାନେ ଆସିକି ଆମକୁ କହିଲେ ମକା ଚାଷ କର, ମକା ଚାଷରେ ବହୁତ ଫାଇଦା ଅଛି କହିଲେ। ଆମେ ବର୍ଷେ କେତେ କରିଲୁ, ତାପରେ ସେମାନେ କହିଲେ ଏଇଟା ଗାଈ ଖାଇଲେ ଏଇଟା କ୍ଷୀର ଦେବ, ସେଇଥିପାଇଁ ଗାଈ ପାଇଁ ଲୋନ୍ କରେଇଲେ। ଆମେ 95 ମେମ୍ବର ଅଛୁ, 95 ମେମ୍ବରରେ 10 ଲକ୍ଷ ଲେଖାଏଁ ଜଣକ ପିଛା ଲୋନ୍ କରେଇଛୁ। ସେଇଟା ଆମେ ଆମ ଜମିଟା ଆମେ ଚିହ୍ନି ପାରୁନୁ କାହିଁକିନା ସେଇଟା ଗଡ଼ା କରିଦେଇଛନ୍ତି ନା, ସେଇଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆମେ ସରକାରଙ୍କୁ, ଆମକୁ ନ୍ୟାୟ ଦରକାର। ହେଲେ ଆମକୁ ଠକିକି ଆମ ଜମି ସବୁ ନେଇଯାଇଛନ୍ତି ଲିବ୍ନୁସ୍ କିଣ୍ଡୋ। ତା ବୋଧେ ଆମର ଯେତେ ଋଣ ସବୁ ଆମକୁ ଦେଇଛନ୍ତି ନା ଲୋନ୍ କରିକି, ସେଇଟା ବି ଆମକୁ ଲୋନ୍ଟା ଶୁଝୁନାହାନ୍ତି। ଆଉ ଏବେ କହୁଛନ୍ତି ଯେ ତମେ ଥାର୍ଡ଼ ଲୋକ, ଆମେ ଥାର୍ଡ଼ ଲୋକ କି? ପହିଲା ଲୋକକୁ ଗାଈ ଫ୍ରମ୍ କରିକିରି ଆମେ ଠକିକିରି ନେଇଛନ୍ତି ସେ। ହେଲେ ଆମକୁ ପ୍ରଧାନମନ୍ତ୍ରୀ ତା ତରଫରୁ ଆମକୁ କୁଜୁର ଗାଁ ଡମ୍ପୁସ ମହଜା ଜ୍ଞାନପାଲି ଆଜ୍ଞା, ଆଚ୍ଛା 30,000 ଟଙ୍କା ଦିଆଯିବ ନାହିଁ, କମ୍ପାନୀ ଲସ୍ ହେଇଯାଉଛେ ବୋଲିକିରି କହିଲେ। ଆଚ୍ଛା ସେ ପଇସାଟା ତମକୁ ଦେଇଦେଲେ ଡ୍ରିପ୍ଟା ହେବ ନାହିଁ ବୋଲିକିରି ସେମାନେ କହିଲେ, ସେ ପଇସାଟା କମ୍ ଦେଲେ ଆଉ ଡ୍ରିପ୍ଟା କଲେ ନାହିଁ ଏବେ ଯା। ମୋର ନାଁ ଜେମ୍ସ ବାଡ଼ା, ମୋ ଗ୍ରାମ ଡମ୍ପୁସ, ମୋ ଗ୍ରାମ ପଞ୍ଚାୟତ ଜ୍ଞାନପାଲି। ଆଉ ମୁଁ ଏ ଜମିଟା ଦେଇଥିଲି ଲିବ୍ନୁସ୍ କିଣ୍ଡର ପୁଅ ଦୀପକ କିଣ୍ଡକୁ, ସେମାନଙ୍କର ସଙ୍ଗେ କଥା ହେଲା 22 ଲକ୍ଷରେ, ଆଉ ମୁଁ କିଛି ଟଙ୍କା ଆଣିଲି, 4 ଲକ୍ଷ ଟଙ୍କା ଆଣିଲି। ତାପରେ ନେକ୍ସଟ ଟାଇମ୍ରେ ଆଉ ମୁଁ ଟଙ୍କା ମାଗିଲି ତାଙ୍କୁ, ବୋଲେ ସେମାନେ ଡାଇରେକ୍ଟଲି କହିଲେ ମୋତେ ଯେ ତୁମ ଏରିଆରେ 700 ଟଙ୍କା ଡିସମିଲ୍ ହେଲେ ଆମେ ଆମ କମ୍ପାନୀ ବୋଲି ତୁମକୁ 12 ଲକ୍ଷ ଟଙ୍କା ଟୋଟାଲ୍ ଦେବ। ସେଠି ମୁଁ 6 ଲକ୍ଷ ଟଙ୍କା ଆଣିଲି, ଆଉ ସେଠି ବି ମୋତେ ଫ୍ରଡ୍ କରିକିରି 8 ଲକ୍ଷ ଟଙ୍କାରୁ ସିଗ୍ନେଚର୍ କରିକିରି ନେଇଗଲେ। ମୁଁ ସାର୍ ଆଦିବାସୀ ଲୋକ, ମୁଁ ତ କିଛି ପଢ଼ାଲିଖା ନୁହେଁ, ମୁଁ ଜାଣିପାରିଲିନି। ତେଣୁ ଗ୍ରାମବାସୀ ସରକାରଙ୍କଠାରୁ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆକୁଳ ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।